ଆଜି ସାଙ୍ଗରେ ତ ମୁଁ ସମାନ ଆପଣଙ୍କ ପାଇଁ ପୁଣି ପୁଣି ଉଠାଇ ନେଇକି ଆସିଛି। ତ ଆଶା ଆଶା ଆପଣ ଯେଉଁ ବଲେଟ୍ ଥିବେ ତ ସେମିତି ବଲେଇ ଦିଅନ୍ତୁ। ଚ୍ୟାନେଲ୍ରେ ନୂଆ ଦେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମା ଆଜି ପୁଣି କ'ଣ ନୂଆ ବ୍ଲଗ୍ ନେଇକି ଆସିଛି। ଚାଲନ୍ତୁ ମା ଆଜି କ'ଣ ଖାଇବା ପାଇଁ କରୁଛି ଦେଖିବା। ଆଜି ଖାଇବା ପାଇଁ କ'ଣ ହେଉଛି? ଚିକେନ୍, ଚିକେନ୍ ବିରିୟାନୀ। ମସଲା ବି କଷା କଷି ରେଡ଼ି ହେଇଗଲାଣି। ସେଇଟା କ'ଣ ଭାତ ହେଉଛି ରାଇସ୍? ଚିକେନ୍ ରାଇସ୍, ଚିକେନ୍ ବି ପଡ଼ିଯିବ ଏଇଖଣିଆ। ଚିକେନ୍ ଲେଗ୍ ପିସ୍, ଦୁଇ ଦୁଇଟା ଲେଗ୍ ପିସ୍। ଖାଇବାଟା ଆଜି ଜମିବ ପୁରା। ଏଥିରେ ଆମର ବର୍ତ୍ତମାନ ଚିକେନ୍ ରାଇସ୍ ଅଛି, ଦେଖିପାରିବେ। ଚିକେନ୍ ବି ଏଠି କଥା ଖାଇବି। ଆଉ କେତେ ସମୟ ଲାଗିଯିବ? ଏଠି ଜୋର କାଶ ହେଉଛି। ଚିକେନ୍ ପୁରା ଜୋରଦାର ଉପରେ କଷା ଚାଲିଛି, ପୁରା ମସଲା ଏଠି। ଖାଲି ଖାଇବାଟା ପୁରା ଜମିଯିବ, ଦେଖିପାରିବେ। ତ ସାଙ୍ଗମାନେ ଦେଖିପାରିଥିବେ, ତ ମା ଏବେ ଚିକେନ୍ ରାନ୍ଧିବାରେ ବ୍ୟସ୍ତ ଅଛି। ତ ମୁଁ ଯାଇ ଗାଧୁଆ ପଡ଼ି ପଳେଇ ଆସେ, ତ ମା ସେଥିପାଇଁ ଚିକେନ୍ କରିଦେଇଥିବ, ସାଙ୍ଗେ ସାଙ୍ଗେ ଖାଇଦେବା ଆଉ। ତ ସାଙ୍ଗମାନେ ମୋ ଗାଧୁଆ କାମଟା ସରିଗଲା, ତ ମମିର ରୋଷେଇ ସରିଲା କି ନାହିଁ ତ ଚାଲ ଦେଖିବା। ବିରିୟାନୀ କାମ ଚାଲିଛି, ତ ବିରିୟାନୀ ଏଠି ବସିଛି, ଦେଖିପାରିବେ ପୁରା କଲର୍ ପଳେଇ ଆସିଲାଣି ବିରିୟାନୀର। ଦେଖିପାରିବେ ମମି ପୁରା ଜୋରଦାର ଲାଗିଛି। ମୁଁ ଗାଧୋଇକି ଆସିସାରିଲିଣି, ତଥାପି ସେ ଖାଇବା ପାଇଁ ଏପର୍ଯ୍ୟନ୍ତ ସରିନି। ବିରିୟାନୀ ପୁରା ବସିଛି, ଯେ ଆମର ବିରିୟାନୀ ରୋଷେଇ ଆପଣଙ୍କର ଯାହାର ଡାକି ଦେବେ। ବିରିୟାନୀ ଏଠି ରେଡ଼ି ହେଉଛି, ଏଠି ଏକ୍ସଟ୍ରା ଗ୍ରେଭି ବି ଅଛି, ଦେଖିପାରୁଛି। ଭୂତ ଭୂତ ଲାଗିଲାଣି ପୁରା ରେଡ଼ି। ଦେଖିବାର୍ତ୍ତେ ବିରିୟାନୀ ପୁରା ରେଡ଼ି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କ'ଣ କେମିତି ହେଉଛି, ଆପଣ ଦେଖିପାରିବେ। ସାଙ୍ଗମାନେ ଦେଖିପାରିଥିବେ, ତ ଖାଇବାଟା ମମି ବନେଇ ସାରିଲାଣି, ତ ଖାଇବା ଟେଷ୍ଟ କରିବା ଦେଖିବା କ'ଣ କେମିତି ହେଇଛି। କ'ଣ ପୁରା ଜବରଦସ୍ତ ହେଇଛି ବିରିୟାନୀ। ତ ଭିଡ଼ିଓରେ ନୂଆ ଦେଲେ ତ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ତ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଶା ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।